ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ଯେଉଁମାନେ ନୂଆରେ ଅଛନ୍ତି ଏ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବାକି ପୁରୁଣା ସାଙ୍ଗସାଥିକୁ ମୋର ହାଲୋ, ହାଏ, ନମସ୍କାର। ସବୁ ଭଲରେ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ଆଜି ମାତ୍ରକ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ବି ବହୁତ ବସିଯାଇଛି। ଆଉ ଭାଇ ଚା ପିଇବ, ମୁଁ ତା ପାଇଁ ଚା ଟିକେ ବସେଇଛି। ବାକି ମୁଁ ଟିକେ କଫି ପିଇବି। ଟିକେ ସବୁଦିନ ଚା ପିଇଲା ବେଳକୁ ଗରମ ହେଇଯାଉଛି, ସେଥିପାଇଁ ମୁଁ ତା ପାଇଁ ଚା ଟିକେ ବସେଇ ଦେଇଛି। ଆଉ ଏବେ ତ ସକାଳ 7ଟା ହେଇଗଲାଣି। ସବୁ ସାଙ୍ଗସାଥିମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ବେଶୀ ଥଣ୍ଡା ଇଆଡ଼େ ପଡ଼ୁଛି ଡିଷ୍ଟ୍ରିକ୍ଟରେ, ଏବେ ତ ବହୁତ ଥଣ୍ଡା। ବାକି ମୋ ନାକ ବି ପୁରା ବନ୍ଦ ହେଇଯାଉଛି। ଏବେ ଟିକେ ଗରମ ଗରମ ଚା ପିଇଲେ ଟିକେ ଭଲ ଲାଗିବ। ତାପରେ ଯାଇକି ସିଦ୍ଧି ବି ଶୋଇଛି, ଉଠିନି, ଏବେ ଉଠିବ ସିଦ୍ଧି। ସେତିକି ଭିତରେ ଚାଉଳ ଟିକେ ବାଟିଦେଲି, ଗାଧା ପାଧା କରିଦେଲି, ସବୁ କପଡ଼ା ପତ୍ର ଧୋଇଦେଲି। ତାପରେ ଏବେ କ୍ଷୀର ଟିକେ ବସେଇଲି, ମୁଁ ଟିକେ କଫି ପିଇବି, ଭାଇଙ୍କୁ ଟିକେ ଚା କରିକି ନେଇକି ଦେଇଦେବି। ଆଉ ଆପଣମାନଙ୍କ ସହିତ ସକାଳର ବ୍ଲଗ୍ଟା ଆରମ୍ଭ କରିଦେବି। ସେଥିପାଇଁ ଆରମ୍ଭ କରିଦେଲି ସକାଳର ବ୍ଲଗ୍ସଟା। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର କୌଣସି ପ୍ରୋବ୍ଲେମ୍ ଲାଗୁଛି ମୋ ଭିଡ଼ିଓରେ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଆଜିର ବ୍ଲଗ୍ସରେ କ'ଣ କ'ଣ ମୁଁ ସବୁ ଦେଖେଇବି, ଆଜି ଦିନରେ କ'ଣ କ'ଣ କରୁଛି। ଆଜି ତ ଛୁଟି, ରବିବାର। ବାକି ଏ ବ୍ଲଗ୍ସଟାକୁ ମୁଁ ଆଜି ଅପଲୋଡ଼ କରିପାରିବିନି, ମୋ ଦ୍ୱାରା ଆଜି ହେବନି ବୋଧେ, କାହିଁକିନା ବହୁତ କାମ ଅଛି। ମୁଁ ଆଜି କରିଦେଉଛି, କାଲିକି ଅପଲୋଡ଼ କରିଦେବି। ଭାଇର ଚା ହେଇଗଲା, ଏବେ ମୋର କଫିଟା ବି ହେଇଗଲା। ବେଶୀ ତ ପିଇବିନି କଫି, ମୁଁ ଅଳ୍ପ ପିଇବି, ସେଥିପାଇଁ ମୋର କଫିଟା ହେଇଗଲା। ଆଉ ଭାଇର ଚାଟା ବି ହେଇଗଲା, ମୁଁ ନେଇକି ଦେଇଦେବି ଭାଇକୁ। ଥଣ୍ଡା ହେଇଗଲାଣି, ଏବେ କଫିଟା ବନେଇଦେଲି। ଆଉ ଏବେ ଜଣଙ୍କର ବ୍ଲାଉଜ୍ ଅଛି, ମୁଁ ତାକୁ ଷ୍ଟିଚ୍ କରିଦେବି। ତାର ବ୍ଲାଉଜଟାକୁ କରିଦେଲା ପରେ ମୁଁ ତାକୁ ଯେମିତି ହେଲେ ବି ମୋତେ ଦେବାର ଅଛି। ଦେଖନ୍ତୁ, ଏଇ ଡିଜାଇନଟା, ତାର ହ୍ୟାଣ୍ଡସଟା, ଏଇ ଡିଜାଇନଟା କରାହେଇଛି ଏଟା। ଏମିତି ଉଠିକି ହିଁ ରହିବ, ବହୁତ ହି ଭଲ ଲାଗୁଛି ହାତଟା, କାହିଁକିନା ସେଇଟା ସୋଲ୍ଡରରେ ଖାଲି ରହିବ। ଏଟାକୁ ମୁଁ ପାଖାପାଖି 70% ପୂରଣ କରିଦେଇଛି ଆଉ 30% କାମ ଅଛି, ମୁଁ ଯେଉଁଟାକି ଏବେ ମୁଁ ତାକୁ କରିଦେବି। କରିଦେଲେ ସେ ସନ୍ଧ୍ୟାବେଳକୁ ନେବେ। କଫି ଟିକେ ପିଇ ଦେଇକିନା। ସିଦ୍ଧି ତାର ମାଉସୀ କତିରେ ଶୋଇଛି। ସିଦ୍ଧି ତା ମାଉସୀ କତିରେ ଶୋଇଛି। ତ ଟିଙ୍ଗିର, ଟିଙ୍ଗି କହୁଛି, ଆମ ସିଦ୍ଧିର ଆସିଗଲା ଡାଇପର। 2ଟା ପ୍ୟାକେଟ୍ ଅର୍ଡ଼ର କରିଥିଲି। ଏବେ ଶୀତ ଦିନ, ଏତେ ପିଲାମାନଙ୍କର ଡାଇପର ସରୁଛି ଯେ ଆଉ କହିବାକୁ ନାହିଁ। ମାସକୁ 3 ପ୍ୟାକେଟ୍ ଏକା ପଳାଉଛି। ମାମା, ଏଟା କ'ଣ? ମମି ପୋକୋ ପ୍ୟାଣ୍ଟ। ଦେଖେ, କାର ଏଇଟା? ମାମା, ଏଇଟା ମାମାର କି? 2ଟା ପ୍ୟାକେଟ୍ ଅର୍ଡ଼ର କରିଛି, ଭଲ ଅଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରୁଛି, ପିଲାମାନଙ୍କର ଭଲ ରହୁଛି। ଭଲ ବି ରହୁଛି, 8-10 ଘଣ୍ଟା, ଗୋଟେ 7-8 ଘଣ୍ଟା ତ ରହୁଛି। 10 ଆୱାର୍ସ ରହିବ। 10 ଆୱାର୍ସ କହୁଛନ୍ତି, ବାକି ପିଲାଙ୍କ ଉପରେ ଡିପେଣ୍ଡ, ସେ କେତେ ଥର ଶୁଶୁ କଲା ବେଳକୁ ଯେ ଏତେ ତ ଇଏ କରୁନି। ଯେମିତି ହେଲେ ବି ପ୍ରାୟ 7 ଘଣ୍ଟା ରହିଯାଉଛି। ଭଲ ପଡ଼ୁଛି। ମୁଁ ଏଇଟା ୟୁଜ୍ କରୁଛି। ଫାଷ୍ଟରୁ ହଗିସ୍ ୟୁଜ୍ କରୁଥିଲି, ହଗିସ୍ ପରେ ପେମ୍ପର୍ସ କଲି। ପେମ୍ପର୍ସଟା ମୋତେ ଏତେ ଟିକେ ଭଲ ଲାଗିଲାନି, ହଗିସ୍ଟା ଭଲ ଥିଲା। ବାକି ଏବେ ମମି ପୋକୋ ପ୍ୟାଣ୍ଟଟା ବି ଭଲ ରହୁଛି। ଏଇଟା ସ୍ମଲ୍ ସାଇଜ୍। ସ୍ମଲ୍ର ୟୁଜ୍ କରୁଛି। ଏଇଟା 40 ପିସ୍ର ମୁଁ ମଗେଇଛି। 40 ପିସ୍ର। 40। ସେଟା 40 ପିସ୍, ଏଟା 40 ପିସ୍, ଦୁଇଟା ମଗେଇଛି ଏବେ। ତାର ପ୍ରାଇସ୍ 399, କିନ୍ତୁ 340 ନେଉଛି। ହଁ, ତାର 399 ପ୍ରାଇସ୍ ଅଛି। ଟିକେ ଅଫର୍ ଥିଲା ବୋଲି ସାଙ୍ଗେ ସାଙ୍ଗେ ମୁଁ ଅର୍ଡ଼ର କରିଦେଲି, ତ 340 ଲେଖା ପଡ଼ିଲା ଗୋଟେ ଗୋଟେ। ମାମା, ଏଇଟା ତ ଡାଇପ୍ରୋ କି? ହଁ। ଦେଖ, ଆଜି ଆମ ଘରକୁ କିଏ ଆସିଛି। ଆଜି ମାଉସୀ ଗୋଟେ ଆସିଛି, ନୂଆ ମାଉସୀ ଗୋଟେ, ନାଇଁ କି ସିଦ୍ଧିର? ପୁରୁଣା ହେଇଗଲେଣି। ଯେତେ ହେଲେ ଆମ ଘରକୁ ନୂଆରେ ଆସିଛି ଆଜି। ସିଦ୍ଧି ହେଲା ପରେ ଫାର୍ଷ୍ଟ ଟାଇମ୍ ଆସିଛି ବୋଉଙ୍କ ପରେ। ଦି ତିନି ଥର ଆସିଛି। ହଁ, ଆଜି ଗୀତା ଆସିଛି ଆମ ଘରକୁ ଖାଇବାକୁ, ସାଙ୍ଗ ଲିପି ଡୋଜି ମାନଙ୍କର ସାଙ୍ଗ, ସାଙ୍ଗ ଠାରୁ ବି ଅଧିକ ଭଉଣୀ କହିଲେ ଚଳେ, ସାନ ଭଉଣୀ। ଏବେ ମ୍ୟାରେଜ ହେଇଯିବ ଫେବୃଆରୀ କେତେ, ଡିସେମ୍ବର 4ରେ। ଏବେ କୋରାପୁଟ ପଳେଇବ, ନାଇଁ କି ସିଦ୍ଧି? ଗୀତା ମାଉସୀ ପଳେଇବ। ଏ ଦେଖୁନୁ, ଦେଖୁନୁ, ସିଏ ବି। ଆଜି ଆମର ଖାଇବା ସବୁ ହେଇଛି ମାଛ, ଆହୁରି ହେଇ ଗୀତା ଖାଉଛି, ଦେଖେଇ ଦଉଛି। ମାଛ, ଚିଙ୍ଗୁଡ଼ି ମାଛ ତରକାରୀ, ଦହି ସାଲେଡ୍, ଆହୁରି ଆଳୁ, ଆହୁରି ଓଲକୋବି ଭଜା, ଫୁଲକୋବି ପକୁଡ଼ି, ଆହୁରି ମାଛ, ଗୋଟା ମାଛ ବି ହେଇଥିଲା, ସେ ନାଲି ମାଛ। ସବୁ ଆଜି ଖାଇଲେଣି ବସିକିନା। ଆମେ ମା ଝିଅ ବସିଛୁ ଏଠି। ଲିପି ବି ଆସିକିନା ଝିକେଇଲାଣି। ତମେ ଖାଇବନି ଆଜି ପରା? ନାଇଁ କି? ଆମ ବୋଲି ଉପାସ। ଆମେ ମା ଝିଅର ଉପାସ କି ନାଇଁ? ଏଠି ବାବା ବି ଖାଇଲେଣି ବସିକିନା। ଆମ ଟପି ତ ଆଗେ ଖାଇକି ବସିଛି। ଦେଖୁନୁ, ଟପି ଖାଇସାରିଲୁଣି। ହଁ, ସିଏ ତ କୁହ ନେଇ ଏତେ ଖୁସି, ଖାଇଦେଲା, ପାଣି ପିଇଦେଲା, ବସି ପଡ଼ିଲା। ଆଉ ଡୋଜି ବି ଏଠି ବାଡ଼ି ଦେଇ ଖାଇବ। ସିଦ୍ଧିକି ଦେଖ କେମିତି ହଉଛି। ଆସେ ଖାଇଦିଆ। ମାମା। ଭଲ ହେଇଛି, ଟେଷ୍ଟି। ହାମୁ କରିବ, ହାମୁ କରିବ କି? ଭଲ ଲାଗିଲା। ଆମେ ଭାଜିଲେ ଟିକେ ମୋଟା ମୋଟା। ଆମର ଏମିତି ଭାଜି ପୁରା ଫ୍ରାଏ କରିକି ଆଉ କଞ୍ଚା କଞ୍ଚା। ସିଦ୍ଧି ମୋ ପାଖରେ ବସିକି ଖେଳୁଛି। ପତଳା କାଟିବୁ ଆଉ ଫ୍ରାଏ କରିକି ଭାଜିବୁ। ନାଇଁ, ଭଲ ହେଇଛି ଖାଇବା, ଟେଷ୍ଟି। ଖାଇବା ବଢ଼ିଆ ହେଇଛି। କିଏ କିଏ ଆସ। ଆସ, ଆମ ଘରକୁ କିଏ କିଏ ଖାଇବ ଆସ, ଇନଭାଇଟ୍ ରହିଲା। ଯିଏ ବି ଆସିବ ଘରକୁ ନିଶ୍ଚିତ ଖାଇବାକୁ ମିଳିବ। ଲଞ୍ଚ ପ୍ରୋଗ୍ରାମ ହେଇଯାଇଛି, ନାଇଁ କି? ଆଜି ଲଞ୍ଚରେ ଏ ଡୋଜି ବି ବସି ପଡ଼ିଲା ଖାଇବା ପାଇଁ। ସମସ୍ତେ ମ୍ୟାରେଜ ପ୍ରୋଗ୍ରାମ କର, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ହଁ, ମ୍ୟାରେଜ ପ୍ରୋଗ୍ରାମ, ସବୁକୁ ନିମନ୍ତ୍ରଣ। ଏଇ ସିଦ୍ଧି ଦେଖ କାନ୍ଦିଲାଣି। ସିଦ୍ଧି ଓ, କିଏ ପଚାରୁନାହାନ୍ତି କି? ଲୋ ବାପା ଲୋ। ଖାଇପାରିଲି। ସମସ୍ତେ ତ ଖାଉଛନ୍ତି ବସିକିନା। ଏଇ ଡୋଜି ମାଉସୀ ଖାଉଛି। ଦେଖ ଦେଖ, ସିଦ୍ଧି କାନ୍ଦ କେମିତି। ହଁ, ପିଲାଇନ। ମାମା ଖାଇବ କି? ଡାକ। ସିଦ୍ଧି, କିଏ ଖାଇବ? କାର ଏ ହେ ଦେଖ, ଆମ ସିଦ୍ଧି ବସିଛି। ଆଜି ତା ଦେହ ଭଲ ନାହିଁ, ଥଣ୍ଡା, ସେଥିପାଇଁ ସେ କେମିତି ହଉଛି, ଚିଡ଼ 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 ହଉଛି। ଦେଖ, ଟୋପି କାଢ଼ିକି ଫୋକାଡ଼ି ଦେଲାଣି।